ଆଜି ମୁଁ କରିବାକୁ ଯାଉଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କଖାରୁ ଡଙ୍କ ରାଇ। ତା ପାଇଁ ମୁଁ ଏଠି ସୋରିଷ ଆଉ ଜିରାକୁ ବତୁରେଇ ଦେଉଛି, କାରଣ ଆଜି ପିଆଜ ରସୁଣ ଖାଇବାର ନାହିଁ। ଆଜି ହେଉଛି ଶନିବାର, ତେଣୁକରି ହନୁମାନ ମନ୍ଦିର ଯିବି ସନ୍ଧ୍ୟାବେଳେ ସୁନ୍ଦରାକାଣ୍ଡ ପାଠ କରିବା ପାଇଁ। କଖାରୁ ଡଙ୍କ ରାଇ ପାଇଁ ମୁଁ ଏଠି ଡଙ୍କ ଆଉ ପତ୍ରକୁ ଅଲଗା କରିଦେଇଛି, ଆଉ ପରିବାରେ ମୁଁ କେବଳ ଆଳୁ ନେଇଛି। ଯେତେବେଳେ ଆମେ ବିନା ପିଆଜ ରସୁଣର କୌଣସି ତରକାରୀ ବା ଭଜା ବନାଉଛେ, ସେଥିରେ ଯଦି ଟିକେ ଭୃଷଙ୍ଗ ପତ୍ର, ଯାହାଫଳରେ ବହୁତ ବଢ଼ିଆ ବାସ୍ନା ଆସିବ। ପ୍ରଥମେ ଆଳୁ ଆଉ କଖାରୁ ଡଙ୍କକୁ ଆମେ ଭଲ ଭାବେ ଟିକେ କଷିଦେବା। ଟିକେ କଷି ହେଇଗଲା ପରେ ଆମେ ବାଟିକି ରଖିଥିବା ଜିରା ସୋରିଷ ବଟାକୁ ଦେଇଦେବା। ଆଳୁ ଆଉ କଖାରୁ ଡଙ୍କ ସିଝିବା ପାଇଁ ଆମେ ଏଠି ଆମ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏ କଖାରୁ ଡଙ୍କ ରାଇକୁ ମୁଁ ଗରମ ଭାତ ସହିତ ଖାଇବି, ତେଣୁକରି ମୋତେ ଟିକେ ଅଧିକା ଝୋଳ ଦରକାର। ସେଥିପାଇଁ ମୁଁ ଏଠି ଅଧିକା ପାଣି ନେଇଛି। ଭଲ ଭାବେ କଭର ହେଉଥିବା ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ତରକାରୀ ଅଧାରୁ ଅଧିକ ସିଝିଗଲା ପରେ ଆମେ ଯେଉଁ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ଏକା ସହିତ ପତ୍ର ଯଦି ଆମେ ଦେଇଥାନ୍ତେ, ତେବେ ପତ୍ର ଆଗ ସିଝି ଯାଇଥାନ୍ତା ଆଉ ତାକୁ ଖାଇବା ପାଇଁ ଭଲ ଲାଗିନଥାନ୍ତା। ଆଜି ମୁଁ କେବଳ ମୋ ପାଇଁ ରୋଷେଇ କରିଛି, ତେଣୁକରି ଆଉ କିଛି ଆଇଟମ୍ କରିବା ପାଇଁ ଇଚ୍ଛା ହେଲାନି। ଆଜି ଖାଇବାରେ ଭାତ ସହିତ କଖାରୁ ଡଙ୍କ ରାଇ, ତା ସହିତ ମିକ୍ସଚର ଆଉ ଆମ୍ବୁଲ ଏବଂ କଞ୍ଚା ଲଙ୍କା। ଡଙ୍କ ରାଇରେ ଲାଷ୍ଟକୁ ଟିକେ ବଡ଼ି ଭାଜିକି ପକାଇଲେ ଭଲ ଲାଗେ। ମୋ ପାଖେ ନଥିଲା, ତେଣୁକରି ମୁଁ ପକାଇ ନାହିଁ। ବାସନ କୁସନ ସଫା କରିଦେଇ ମୁଁ ଏବେ ଚାଲିଲି ରେଷ୍ଟ କରିବା ପାଇଁ।